ସମସ୍ତଙ୍କୁ ସୁରଭି 2024ର ବକ୍ତୃତା ପ୍ରତିଯୋଗିତାକୁ ସ୍ୱାଗତ। ପିଲାମାନେ, ଏଥରର ଆମର ଟପିକ୍ ରହିଛି ହଜିଯାଉଥିବା ଲୋକକଳା ବିକାଶରେ ମୋର ଭୂମିକା। ତ ଏକ ସୁନ୍ଦର ବକ୍ତୃତା ପ୍ରତିଯୋଗିତା ପାଇଁ ଏକ ବିଷୟ ଚୟନ କରାଯାଇଛି। ଏଥର ତ ବିଷୟ ଲୋକକଳା ଉପରେ ରହିଛି। ଆଶା କରୁଛି ଏହି ପ୍ରସ୍ତୁତ ହୋଇଥିବା ବକ୍ତୃତାଟି ସମସ୍ତଙ୍କର କାମରେ ଲାଗିବ। ଧନ୍ୟବାଦ। ହଜିଯାଉଥିବା ଲୋକକଳା ବିକାଶରେ ମୋର ଭୂମିକା। ସମ୍ମାନନୀୟ ସଭାପତି ମହୋଦୟ, ଉତ୍କର୍ଷ କଳା ରାଜ୍ୟ ଉତ୍କଳର ମାନ୍ୟଗଣ୍ୟ ବିଚାରକ ମଣ୍ଡଳୀ, ଆଜିର ବକ୍ତୃତା ପ୍ରତିଯୋଗିତା ଶିଶୁ ପର୍ବ ସୁରଭିରେ ଭାଗ ନେଇଥିବା ମୋର ଜିଜ୍ଞାସୁ ଭାଇ ଭଉଣୀ ସମସ୍ତଙ୍କୁ ଉତ୍କଳୀୟ ପ୍ରଣାମ। ଆଜି ବକ୍ତୃତାର ବିଷୟ ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ଏହି ବିଷୟଟିକୁ ଦେଖିବା ପରେ ମୋତେ ଯେତିକି ଗର୍ବ ଲାଗୁଛି, ସେତିକି ଅନ୍ତରରୁ ଦୁଃଖ ବ୍ୟକ୍ତ କରିବାକୁ ପଡ଼ୁଛି। କାରଣ ହେଉଛି କାଳର କରାଳ ଗର୍ଭରେ ଆଜି ମୋ ଜାତିର, ମୋ ପିତୃପୁରୁଷଙ୍କର ସାଧନା ଲୋପ ପାଇବାକୁ ବସିଛି। ଏହା ହିଁ ମୋର ଦୁଃଖର କାରଣ। ଦୁଃଖ ପ୍ରକାଶ କଲେ କିଛି ଲାଭ ହେବ ନାହିଁ, ଜାଣିଛି। ଲେଡ଼ିଗୁଡ଼ କହୁଣୀକୁ ବହିଗଲାଣି। ପିଲାବେଳେ ଆମେ ଦେଖୁଥିଲୁ, ଜଣେ ଲୋକ ପରଶୁରାମ ବେଶ ପଡ଼ି ହାତରେ ଫର୍ସା ଧରି ଅଣ୍ଟାରେ ଘୁଙ୍ଗୁର ବାନ୍ଧି ନାଚ କରି ଆସୁଥିଲା। ହେଲେ ସେ ଆଜି ଆଉ ଆସୁନାହିଁ। ଶୁଭୁନାହିଁ କେନ୍ଦ୍ରାବାଦ୍ୟର କହବରା କଣ୍ଠସ୍ୱର। ଦେଖାଯାଉନାହାନ୍ତି ଚକୁଳିଆ ପଣ୍ଡା। ଗାଁ ଗାଁରେ ପ୍ରହ୍ଲାଦ ନାଟକ ଥିଲା, ହେଲେ ଆଜି କାଁ ଭାଁ କଳାକାର ଦ୍ୱାରା ନାଟକ ମଞ୍ଚସ୍ଥ ହେଉଛି। ଉତ୍ତର ପିଢ଼ି ନାହାନ୍ତି। ଗଛ ମରିଗଲେ ସରିଗଲା କଥା, ଆଉ ଆସିବେନି ଏ ପୃଥିବୀକୁ ଫୁଲ ଫଳର ମହକ ନେଇ। କେତେଜଣ ଦାସକାଠିଆ କଳାକାର, କେତେଜଣ ଘୋଡ଼ା ନାଚ କଳାକାର ମଧ୍ୟରେ ଏହି କଳାର ହୃତ୍ସ୍ପନ୍ଦନ ଧିମେଇ ଗଲାଣି। ବିଲବାଡ଼ିରେ ଶୁଭୁନାହିଁ ହଳିଆ ଗୀତ, ବାହାଘରରେ ବାଜୁନାହିଁ କାନ୍ଦଣା ଗୀତ। ଏହି ଦୋଚକ୍ଷୁରେ ଏହି କଥାଟି ମନ ଆଢୁଆଳରେ ସୃଷ୍ଟି କରେ ଅନେକ ପ୍ରଶ୍ନ। ଅନେକ ବାର ସ୍ନାୟୁରେ ସଞ୍ଚରଣ ହୁଏ ଏକ ଦିବ୍ୟ ଭାବନା, ମୁଁ କି ସେଇ ଧର୍ମପଦ, ଏ ସପ୍ତାଶ୍ଚର୍ଯ୍ୟ କୋଣାର୍କର? ମୋତେ ବିଦ୍ୟାପତି ହେବାକୁ ପଡ଼ିବ କି ଏହି ନୀଳମାଧବ ସନ୍ଧାନରେ? କଥାରେ ଅଛି, କହିବା ଲୋକ ତ ଅନେକ ଅଛନ୍ତି, ଅନେକ ଭାବିବା ଲୋକ। କହିବା ଲୋକ ତ ଅନେକ ଅଛନ୍ତି, ଅନେକ ଭାବିବା ଲୋକ। ଯିଏ କରେ କାମ ସେ କା ହଟାଏ ଦୁଃଖ ଦଶା ଦୁର୍ବିପାକ। ତେଣୁ ଏଥିପାଇଁ ଯେଉଁ କେତୋଟି କାମ କଲେ ହଜିଯାଉଥିବା ଲୋକକଳା ବଞ୍ଚିପାରିବ, ସେଇଠି ହେଉଛି ନିଜେ ଲୋକକଳାକୁ ଭଲ ପାଇବା ସହିତ ନିଜ ସମାଜରେ ଉକ୍ତ ଲୋକକଳାର ମହତ୍ତ୍ୱକୁ ବୁଝେଇ ପାରିବା। ବିଜ୍ଞାନମୟ ଏ ଜଗତ। ବିଜ୍ଞାନର ନୂତନ ଆବିଷ୍କାର ଅନେକ ସ୍ଥାନରେ ଲୋକକଳାକୁ ହତ୍ୟା କରିବାକୁ ବସିଛି। ଏହାର କାରଣ ବିଜ୍ଞାନ ନୁହେଁ, ଆମ ମାନସିକତା। ଆମେ ଲୋକକଳା କେତେ ବିଜ୍ଞାନମୟ ତାହାକୁ ଆବିଷ୍କାର କରି ଲୋକଙ୍କ ପାଖରେ ଯଦି ଆମେ ପହଞ୍ଚାଇବାର ଚେଷ୍ଟା କରିପାରିବା, ତାହେଲେ ନିଶ୍ଚୟ ଲୋକକଳା ବଞ୍ଚି ରହିବ। ଆଉ ହଜିଯାଉଥିବା ଲୋକକଳାକୁ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁରୋଧ କରି ବିଦ୍ୟାଳୟମାନଙ୍କରେ ବେଳେବେଳେ ମଞ୍ଚସ୍ଥ କରି ସେଇ କଳାକାରଙ୍କ ଦ୍ୱାରା ପିଲାମାନେ କିପରି ଶିଖିବେ ତା'ର ପ୍ରଯତ୍ନ ଯଦି କରିବା ପାଇଁ ପ୍ରୟାସ କରିବା, ନିଶ୍ଚିତ ଭାବରେ ଆମ ଲୋକକଳା ବଞ୍ଚିପାରିବ। ଏହି ପ୍ରୟାସ ମୋତେ କରିବାକୁ ପଡ଼ିବ। ଲୋକକଳାକୁ ନେଇ ଯେଉଁ ଆମର ଭ୍ରାନ୍ତ ଚିନ୍ତାଧାରା ରହିଛି, ଏଥିରୁ କ'ଣ ମିଳିବ, ସେଥିରୁ ପ୍ରଥମେ ଆମକୁ ଦୂରେଇ ରହିବାକୁ ପଡ଼ିବ। କାହିଁକି ନା ଲୋକକଳା ହିଁ ଆମର ବିକାଶର ପ୍ରଥମ ହସ୍ତାକ୍ଷର। ଏଥିପାଇଁ ଦିନେ ବିଦେଶୀମାନେ ପାଗଳ ହୋଇଯାଇଥିଲେ। ଆମ ହସ୍ତତନ୍ତ, ଆମର କାରିଗରୀ ବିଦ୍ୟା, ଆମ ନୃତ୍ୟ ଶୈଳୀ, ଆମ ମନ୍ଦିର କଳା ଦେଖି ବିଶ୍ୱାସ କରିପାରୁନଥିଲେ। ଦରକାର ବେଳେ ଏଠାରେ ବଂଶୀ, ଏହାର ଗୀତ, ନୃତ୍ୟ ସବୁଦିନ ପାଇଁ ତାଙ୍କୁ ଏ ମାଟିରେ ବନ୍ଦୀ କରି ରଖିଛି। ଯଦିଓ ଆଜି ସମସ୍ତେ ଦେଶ ସ୍ୱାଧୀନ ହୋଇଗଲାଣି, କେତେକ ଅପସଂସ୍କୃତି ଲୋକକଳାକୁ ଓ ତା'ର ମୌଳିକତାକୁ ନଷ୍ଟ କରୁଛି। ଏହି କ୍ଷେତ୍ରରେ ଲାଭାନ୍ୱେଷୀ ମନୋବୃତ୍ତି ପୋଷଣ କରି ଯେଉଁ ଅପସଂସ୍କୃତିର କଳା ବାଦଲ ଲୋକକଳାକୁ ଉଜ୍ଜ୍ୱଳ ସୂର୍ଯ୍ୟକୁ ଘୋଡ଼େଇ ରଖିଛି, ସେଇ ଘୋଡ଼େଇ ରଖିବା କଳା ବାଦଲକୁ ଦୂର କରିବା ପାଇଁ ମୁଁ ପ୍ରୟାସ କରିବି। ଆଉ ଉଜ୍ଜ୍ୱଳମୟ ସୂର୍ଯ୍ୟକୁ ଲୋକମାନେ ଯେପରି ଦେଖିପାରିବେ, ଲୋକକଳାର ମୌଳିକତାକୁ ଉପଭୋଗ କରିପାରିବେ। ସରକାରଙ୍କୁ ଏହି ମଞ୍ଚରୁ ଅନୁରୋଧ କରିବି, ଆମ ଜ୍ଞାନ ସୀମିତ, ଆମେ ସବୁ ଅଞ୍ଚଳ ଭ୍ରମଣ କରିପାରୁନୁ, କିନ୍ତୁ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ଦେଇ ଆଞ୍ଚଳିକ ଲୋକକଳାକୁ ନେଇ ଏକ ଯଦି ପୁସ୍ତକ ରଚନା କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଲୋକକଳା କେତେକାଂଶରେ ବଞ୍ଚି ରହିପାରିବ। ପରବର୍ତ୍ତୀ ସମୟରେ ସେହି ଲୋକକଳାକୁ ପ୍ରତ୍ୟେକ ଅଞ୍ଚଳରେ ଯଦି ଆମେ ପୁନଃ ପୁନଃ ପରିବେଷଣ କରିପାରିବା, ତାହେଲେ ନିଶ୍ଚୟ ଲୋକକଳା ଆମର ବଞ୍ଚି ରହିବ। କାହିଁକିନା ଲୋକକଳା ହିଁ ବିଜ୍ଞାନକୁ ନିଶ୍ଚିତ ଭାବରେ ଜନ୍ମ ଦେବ। ଭାବିଲେ ଅନେକ ଭାବନା ଆସଇ, ଭାବିଲେ ଅନେକ ଭାବନା ଆସଇ, ଭାବନା ହୋଇଲେ କାର୍ଯ୍ୟ, ପରିଶ୍ରମ ତୁମ ସାର୍ଥକ ହେବ, ସଫଳତା ନିଶ୍ଚୟ ଧାର୍ଯ୍ୟ। ପରିଶ୍ରମ ତୁମ ସାର୍ଥକ ହେବ, ସଫଳତା ନିଶ୍ଚୟ ଧାର୍ଯ୍ୟ। ତେଣୁ ମୋର ଭାବନା, ମୋର ପ୍ରତିଶ୍ରୁତିକୁ ମୁଁ ସଫଳ ରୂପାୟନ ଦେବା ହିଁ ହେବ। ଏହା ହିଁ ମୋର ପ୍ରଥମ ଭୂମିକା ଓଡ଼ିଶା ଲୋକକଳାର ବିକାଶରେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।